ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମସିହା ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିଟି ଥିଲା ସମସ୍ତଙ୍କ ପାଇଁ ଶୋକାବହ। ସେହି ଦିନ ହିଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମହାପ୍ରୟାଣ ଘଟିଥିଲା। ଆଶ୍ଚର୍ଯ୍ୟ କଥା, ନଈ ସ୍ରୋତ ଭଳି ସମୟ ବହି ଯାଇଛି। ଆଜି 2024 ମସିହା, ତିଥି ଅନୁସାରେ ଚୈତ୍ର ଅମାବାସ୍ୟା ଆଜି, ତାରିଖ ଅନୁସାରେ 4 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କବିଙ୍କ ଶ୍ରାଦ୍ଧ ଶତବାର୍ଷିକୀର ଉଦ୍ଘାଟନ ପର୍ବ ତାଙ୍କ ଜନ୍ମପୀଠ ବରପାଲିରେ ଆରମ୍ଭ ହୋଇଯାଇଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ବି ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ଗଙ୍ଗାଧର ଫାଉଣ୍ଡେସନ ତରଫରୁ ମଧ୍ୟ ପାଳିତ ହୋଇଛି। କିନ୍ତୁ ସେ ତ କୌଣସି ପରିବାରର ନୁହନ୍ତି, ସେ ତ କୌଣସି ଗୋଟିଏ ଅଞ୍ଚଳର ନୁହନ୍ତି, ସମଗ୍ର ଓଡ଼ିଶାର। ତେଣୁ ସାରା ଓଡ଼ିଶାରେ ତାଙ୍କ ପାଇଁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ହେବ ନାହିଁ କିପରି? ନିଶ୍ଚୟ ହେବ। ସମଗ୍ର ଗୋଟିଏ ବର୍ଷ ବ୍ୟାପୀ ପାଳିତ ହେବାକୁ ଯାଉଛି ତାଙ୍କର ଶ୍ରାଦ୍ଧ ଶତବାର୍ଷିକୀ। ଆଜି ମନେ ପଡ଼ିଯାଉଛି, ମୁଁ ସିନା ଦେଖି ନାହିଁ ତାଙ୍କୁ, କିନ୍ତୁ ସତେ ଯେମିତି ମୋ ଆଖି ଆଗରେ ସବୁ ଭାସି ଉଠୁଛି ସେଇ 1924 ମସିହାର କଥା। ବରପାଲିର ଜମିଦାର କିଭଳି ଭାବରେ କବିଙ୍କ ଉପରେ ଅତ୍ୟାଚାର କରିଥିଲେ, ସେ ଅତ୍ୟାଚାରର ଶିକାର ହୋଇ କିଭଳି ସେ ନିର୍ଯାତିତ ହୋଇଛନ୍ତି। ଜଣେ ଅଶାଳୀନ ଭାଷା କହୁଥିବା ମହିଳା ପ୍ରତିଦିନ ସ୍ନାନ କରି ଯିବା ବେଳେ ସେ ଗାଳି ଦେଇ ଦେଇ ଯାଏ କୁତ୍ସିତ ଭାଷାରେ, ଏବଂ ଗାଳି ଦେଇ ଦେଇ ପୁଣି ଫେରେ। କିନ୍ତୁ କବି ଥାନ୍ତି ସମ୍ପୂର୍ଣ୍ଣ ସ୍ଥିତପ୍ରଜ୍ଞ। ଜମିଦାର ତାଙ୍କୁ ସେ ସମୟରେ ଧମକ ଦେଲେ, ମୁଁ ଆପଣଙ୍କୁ ଗୁଳି କରି ମାରି ଦେଇପାରେ। ଗଙ୍ଗାଧର କହିଲେ, ମୋତେ ଆପଣ ଗୁଳି କରି ମାରିପାରନ୍ତି, କିନ୍ତୁ ସେଥିରେ ଯଦି ଆପଣଙ୍କ ଚରିତ୍ର ସଂଶୋଧିତ ହୋଇଯାଏ ତାହେଲେ ମୋ ଜୀବନ ଧନ୍ୟ ହେବ। ସେହିପରି କୁତ୍ସିତ ଚରିତ୍ରର ବ୍ୟକ୍ତିମାନେ, ସେମାନେ ମଳମୂତ୍ର ତ୍ୟାଗ କରି କବି କୁଟୀରରେ, ତାଙ୍କ କବାଟରେ ତାକୁ ଲେପିଦେଲେ। ଏସବୁ ଘଟଣା ଯାହା ଘଟିଲା, ଦୁଃଖଦ ଘଟଣା ଯାହା, କେତେ ସ୍ୱପ୍ନ ନେଇ ସେ ଫେରିଥିଲେ ବରପାଲିକୁ। ପଦ୍ମିନୀ ମହାକାବ୍ୟକୁ ସମ୍ପୂର୍ଣ୍ଣ କରିବେ, କମଳ କୁମାରୀ ରଚନା କରିବେ, କିଛି କରିପାରିଲେ ନାହିଁ। କିନ୍ତୁ ସେଇ ଗୋଟିଏ ସମୟରେ
ସେ ସ୍ଥାନୀୟ ଶାସକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲାବେଳେ ସେହି ସମୟରେ ହିଁ ପୁଣି ଇଂରେଜ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଭାରତୀ ଭାବନା ରଚନା କରି। ସାଧୁ ସମିତି ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ସେ ଅନୁଷ୍ଠାନ ନିରପେକ୍ଷ ବିଚାର ଦେବାରେ ହୋଇଯାଇଥିଲା ସୁପ୍ରସିଦ୍ଧ। ସେ ନିଜେ କହିଯାଇଛନ୍ତି, ଦରିଦ୍ର ଭାବରେ ଜୀବନ ବଞ୍ଚିବାକୁ ମୁଁ ଲଜ୍ଜିତ ଅନୁଭବ କରେ ନା। ସାଧୁତା ରକ୍ଷା ହେଉଛି ମୋର ପ୍ରଧାନ କର୍ତ୍ତବ୍ୟ। ଆଜି ସେ କବି 100 ବର୍ଷ ପୂର୍ଣ୍ଣ ହୋଇଛି। 100 ବର୍ଷ ପରେ ବି ସିଏ ଆଜି ଅମର ଜ୍ୟୋତିରେ ଭାସ୍ୱର। ତେଣୁ ଆଜି ଏହି ଅମାବାସ୍ୟା ତିଥିରୁ ଆରମ୍ଭ କରି, ତାରିଖରୁ ବି ଆରମ୍ଭ କରି ଆଗାମୀ 2025 ମସିହା ଏପ୍ରିଲ 4 ତାରିଖ ବା ଚୈତ୍ର ଅମାବାସ୍ୟା ପର୍ଯ୍ୟନ୍ତ ଆମେ କବିଙ୍କ ଉଦ୍ଦେଶ୍ୟରେ ଆମର ବିନମ୍ର ପ୍ରଣତି ଜଣାଉଥିବା ଏବଂ ତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଥିବା, ତାଙ୍କ ରଚିତ କବିତାବଳୀ ଗାନ କରୁଥିବା, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ ଗାନ କରୁଥିବା, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ ଗାନ କରୁଥିବା, ନବ ବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ, ବନ ବିହଗ ମଧୁର ତାନ, ଶିଶୁ ସରଳ ତରଳ ଗାନ, ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ, ଅମୃତମୟ ଅମୃତରୟ ଭସାଇ ନେଉଛି ଜୀବନ, ଭସାଇ ନେଉଛି ଜୀବନ। ଏଇଭଳି ଭାବରେ ଗୋଟିଏ ବର୍ଷ ପାଇଁ ଆମେ ସମସ୍ତେ ନୀରବ ଧ୍ୟାନ ପ୍ରାର୍ଥନା କରୁଥିବା, କବିଙ୍କ ଆତ୍ମାର ଆଶୀର୍ବାଦ ସର୍ବତ୍ର ଝରି ପଡ଼ୁ, ଏହା ହିଁ ଆନ୍ତରିକ ପ୍ରାର୍ଥନା। ଆପଣମାନଙ୍କୁ ପୁଣି ଥରେ ମୋର ବିନମ୍ର ପ୍ରଣାମ ଜଣାଇ